सूरत ओडिया न्यूज सूरतरी ओडियांकर स्वर। अगर ये वीडियो आपको पसंद आए तो लाइक करें और शेयर अवश्य करें। यज्ञ करिवाको पडियो नाम होची पुत्रष्टि यज्ञ। पुत्रष्टि यज्ञ कले परम ब्रह्म भगवान तुम्हारा पुत्र रूपे जन्म होवे। की यज्ञ करिवो मो करि परिबे नि यज्ञ। आउ जने ऋषि अछंती नाम तांकर ला ऋष्य सुन्न। सेई ऋष्य सुन्न ऋषि जदि आसीबे ये यज्ञ होवे। पौंसी अछंती नदीर आरपटे अछंती तुमर जे मित्र राजा तांकर नाम होची लोमपाद तांको गोटे कन्या आपण दान करचंती तार नाम होची शांता कन्या। मा आपण को वाल्मीकि रामायण रूप होची। आउ ओडिशार गोटे प्रसिद्ध कवि सम्राट उपेन्द्र भंजंकर साहित्य भी वैदेश विलास काव्य भी लिखा केमिति आसिबे बाबाजी ऋष्य श्रृंग ऋषि विभान्नक ऋषिक पुओ आसिबे केमिति। दीटा बर पाइचंती इंद्रंक ठारु जो राज्य में वर्षा हो नी ठिया ऋष्य श्रृंग वर्षा हम आहार पुआ झी नए जदि यज्ञ करेंगे से यज्ञ चरु पाइला खेणी अपुत्रिक नारी मैंने पुत्रवती हे। ये दुटा जाक बर पाई ऋष्य श्रृंग आणव किए ऋषि तो ध्यान बस तपस्या जे भांग से मरव भस्म हो। लोमपाद राजा राज्य में दस वर्ष होगा वर्षा होनी राज्य में मरुड़ी पड़ी। मित्र राजा हूँ दशरथ आंकर भी पुओ ना दीटा जाक समस्या समाधान एका सांगे आणिया को जीव किए बिंदु बाबाजी की से गाँव में से अंचल गोटे बुढ़ी वेश्या था नाम तार हूँ जरता वेश्या। जरता वेश्या कहला महाराज चिंता करते मुँह नहीं आस बाबाजी के जीवी केमी बाबाजी जीवन में बाबाजी को छड़ा कि देखी रहा आम सब बाबाजी वेशी वेश्या मैंने कहला बाबाजी वेश हूँ से देखा जिते सुंदर ही अप्सरा भाया बेसिया सब सुंदर शाढ़ी फाड़ी पिंधि पाट पिंधि देह सारा अलंकार पिंधि मुंडे में सिंदूर मारी पूरा चिकण ही बाहर ऋषि के आणवे आते सब बाद्य जंत्र सब नहींगले ऋषि की पीआईवाई अंगुर फंगुर जूस कर भांग टे मिसेक ने केमी बाबाजी तपस्या भांग कौन है ऋषि बस ध्यान आगे जाए बेसिया मैंने सब गीत नाच आरंभ कले बाजा बजे आचिले नाचिले बाजा बजे जो के समय पर नाच गीत शुणा पर मनटा भांगिजी ध्यानटा ऋषि ध्यान भांगा सुंदर वीणा बाजुची बाद्य बाजुची तबला बाजुची नाचुचार ता भर बेसिया मैंने ये तो जीवन में केवे नाच गीत देखी नले कहे बाबा तुम्हें कौ राज्य आस ये सब बेसिया मैंने कहते आम राज्य हूँ आरपट आम से राज्य सब बाबा से राज्य आम सब तपस्या कर। हाँ अच्छा प्रणाम ग्रहण करूँ आप सब प्रणाम आपति सुंदर नाच गीत करा ना नाचीगले कह हाँ कि सुंदर तपस्या आ तुम देश पिंध कौन गोटे पाट लुगाटे नहीं बाबाजी धूप नहीं कह ये नरम लुगा आम ये गचर गकल उड़े उड़े कि अंटा छिंडी गला तुम राज्य पे ये सुंदर मिले। हाँ तुम राज्य खाती कौन आम तो गचर पत्र फलमूल के खाई पा टे पीने आम राज्य कौन खाती ये छेना राबड़ी नहीं बाबा को खाया देपर पूरा मद नहीं मिसेक अंगुर सागर भांग मिसेक नहीं देदे बाबा को पीवा बाबा पीकर भाया कह मु तो इतने रही जो एत खाइक मिलू सुंदर पिंधिया को मिलू रही एमती जगह मिली मुझ तुम सागर पड़े से तपस्या करी देखो कितने मुहूर्त भितर येड़बड़ ऋषि तपस्या बेजी भांग ये इंद्रियटा कितने असंजत चिंता कर ये पार्टी ये देह ये मन टे चंचल हो गले तपस्या भांगिज ऋषि तपस्या भांगिग जगतर कल्याण वेश्या मैंने सब आज ऋषि की लेकर पड़े लोमपाद राज्य में ठिया ही ऋषि श्रृंग ऋषि वर्षा है अनर्त जो दस वर्ष धरिक अभिशाप वर्षा हो ना वर्षा है ऋषि सांगे विभाग रहा शांता कन्या लोमपाद पालिता कन्या नाम हूँ शांता
ସାନ୍ତାଙ୍କ ସାଙ୍ଗରେ ବିଭାଘର ହେଲା ଲୋମପାଦଙ୍କର, ପାଳିତା କନ୍ୟାଙ୍କ ସାଙ୍ଗରେ ଋଷ୍ୟଶୃଙ୍ଗଙ୍କର। ଗୋଟେ ବିଧାନ ଅଛି, ବାହାଘର ନ ହେବା ପର୍ଯ୍ୟନ୍ତ ଯଜ୍ଞ କରିପାରିବେନି ଋଷି ରୁକ୍ମିଣୀମାନେ, ବିଭାଘର ହେଲେ ଯାଇକି ଯଜ୍ଞ କରିବେ। ଏହି କଥାକୁ ନିମନ୍ତ୍ରଣ କରି ଡାକିନେଲେ ମହାରାଜ ଦଶରଥ, ମୋ ରାଜ୍ୟରେ ଯଜ୍ଞ ହେବ ପୁତ୍ରେଷ୍ଟି ଯଜ୍ଞ। ପୁତ୍ରେଷ୍ଟି ଯଜ୍ଞର ଆଚାର୍ଯ୍ୟ ହୋଇଛନ୍ତି କି ଋଷ୍ୟଶୃଙ୍ଗ ଋଷି, ଆଜି ଯଜ୍ଞର ଆହୁତି ପ୍ରଦାନ କରୁଛନ୍ତି, ଯଜ୍ଞର ଆହୁତି। ଆଉ ଏ ଯଜ୍ଞ ଗୋଟେ ଏତେ ବଡ଼ ଅନୁଷ୍ଠାନ, ଯଜ୍ଞରେ ସମସ୍ତ ଜୀବଜଗତର କଲ୍ୟାଣ ହୁଏ। ଆଉ ଯଜ୍ଞର ଯେତେବେଳେ ପୂର୍ଣ୍ଣାହୁତି ଦିଅନ୍ତି ବ୍ରାହ୍ମଣ, ସେତିକି ବଳେ ହିଁ ଯଜମାନଙ୍କୁ ଯାହା ମନସ୍କାମନା ଥିବ ଫଳଟା ମିଳିଯିବ। ଯଜ୍ଞ ଏହି ଯଜ୍ଞର ପୂର୍ଣ୍ଣାହୁତି ଆଜି ପ୍ରଦାନ କରୁଛନ୍ତି ଋଷ୍ୟଶୃଙ୍ଗ ଋଷି। ଭଗବାନ ଯଜ୍ଞ ପୁରୁଷ ଆଜି ଯଜ୍ଞ ପୂର୍ଣ୍ଣ ଭିତର ଆବିର୍ଭାବ ଥାଳିରୁ ଛରୁ ନେଇକିରି ସର୍ବପ୍ରଥମେ ଆଜି କୌଶଲ୍ୟା ମାଙ୍କୁ ଦେଲେ। କୌଶଲ୍ୟା ତାଙ୍କ ଅର୍ଦ୍ଧଭାଗ ଚରୁ କୈକେୟୀଙ୍କୁ ଅଧେ ଦେଇଥିଲେ, ପୁଣି କୌଶଲ୍ୟା ମାଙ୍କ ଚରୁଟା ଅର୍ଦ୍ଧଭାଗ ହେଲା, ସେ ଅର୍ଦ୍ଧଭାଗ ଚରୁଟା ସୁମିତ୍ରା ମାଙ୍କୁ କୌଶଲ୍ୟା ଅଧେ ଦେଲେ, କୈକେୟୀ ବି ଅଧେ ଦେଲେ। ସବୁ ରାଣୀମାନେ ଆଜି ଗର୍ଭବତୀ ହୋଇଛନ୍ତି, ଅପୁତ୍ରଙ୍କ ଘରେ ଆଜି ପୁତ୍ର ଯାହା କହିବେ, ଦେବତାମାନେ ସମସ୍ତେ ଅପେକ୍ଷା କରିଛନ୍ତି ଏ ବର୍ତ୍ତମଣ୍ଡଳକୁ ପ୍ରଭୁ କେତେବେଳେ ଆସିବେ, ଅପେକ୍ଷାର ଅନ୍ତ ନାହିଁ। ଯଜ୍ଞ ବୈ ବିଷ୍ଣୁ ଶାସ୍ତ୍ରରେ କୁହାଯାଇଛନ୍ତି, ଭଗବାନଙ୍କର ଆଉ ଗୋଟେ ନାମ ହେଉଛି ଯଜ୍ଞ। କ'ଣ ଯଜ୍ଞ? ଯଜ୍ଞ ଯଜ୍ଞ କୃତ ଯଜ୍ଞ କୃତ ଯଜ୍ଞୀ ଯଜ୍ଞ ଭୂ ଯଜ୍ଞ ସାଧନା ଯଜ୍ଞାଦ କୃତ ଯଜ୍ଞ ଗୁହ ମନ୍ନ ମନ୍ନାଦ। ବିଷ୍ଣୁ ସହସ୍ର ନାମରେ ଭଗବାନଙ୍କର ଏମିତି ନାମକରଣ କରାଯାଇଛନ୍ତି, ଯଜ୍ଞ କୃତ ଯଜ୍ଞ ଭୂ ଯଜ୍ଞୀ ଯଜ୍ଞଙ୍ଗୋ ଯଜ୍ଞ ସାଧନ। ନିଜେ ଯଜ୍ଞ କରନ୍ତି, ଯଜ୍ଞର ଫଳ ଗ୍ରହଣ କରନ୍ତି, ନିଜେ ଯଜ୍ଞ ରୂପରେ ପୂଜା ପାଆନ୍ତି, ଯଜ୍ଞ ଭୋଗ ଯଜ୍ଞ ସାଧନ। ତେଣୁ ଭଗବାନଙ୍କର ଆର ନାମ ହେଉଛି ଯଜ୍ଞ ପୁରୁଷ। ସେଇ ଯଜ୍ଞ ପୁରୁଷରୁ ଆଜି ପୂର୍ଣ୍ଣ ବ୍ରହ୍ମ ଭଗବାନ ପ୍ରକଟିତ ହୁଏ। କୌଶଲ୍ୟା ମା ଜଗତ ଦେଖୁଛି, କୌଶଲ୍ୟା ମା ଗର୍ଭବତୀ ଅଛନ୍ତି, କୈକେୟୀ ମା ବି ଗର୍ଭବତୀ ଅଛନ୍ତି, ସୁମିତ୍ରା ମା ବି ଗର୍ଭବତୀ ଅଛନ୍ତି। ପ୍ରଭୁ ଆଜି ଆସିବେ ମର୍ତ୍ତ୍ୟମଣ୍ଡଳକୁ, ସମସ୍ତେ ଆଜି ଆନନ୍ଦିତ। ଯୋଗ ଲଗନ ଗ୍ରହ ବାର ତିଥି ସକଲ ଭୟ ଅନୁକୂଳ ଚରାରୁ ଅଜର ହର୍ଷ ଯୁତ ରାମ ଜନମ ସୁଖ ମୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ଶ୍ରୀ ରାମ ଜୟ ଜଗନ୍ନାଥ। ମୋର ନାମ ହେଉଛି ସୁଦର୍ଶନ ତ୍ରିପାଠୀ, ଓଡ଼ିଶା ଜଗତସିଂହପୁର ମୁଁ ଆସିଛି। ନାଇଁ, ପ୍ରକୃତରେ ଦିବ୍ୟ ଅନୁଭୂତି ହେଉଛି, ଯାହା ହେଉ ଜଗତସିଂହପୁର ଅଞ୍ଚଳରୁ ମୁଁ ଆସିଲେ ମଧ୍ୟ ଆମ ଘରଠାରୁ ଗଞ୍ଜାମ କିଛି ଦୂର ହେଲେ ମଧ୍ୟ ସେ ଭାଇମାନେ ସବୁ ଏଠି ଅଛନ୍ତି, ମାଆମାନେ ଅଛନ୍ତି, ତାଙ୍କର ବହୁତ ଅହେତୁକି ଶ୍ରଦ୍ଧା ସ୍ନେହ। ସତରେ ଯେମିତି ମୋତେ ଏଠି ସୁରଟ ଭଳିଆ ଲାଗୁନି, ଓଡ଼ିଶା ପରିବାର ଓଡ଼ିଆ ପରିବାର ସାଙ୍ଗରେ ମୁଁ ଯେମିତି ଓଡ଼ିଆ ମାଟିରେ ଠିଆ ହେଇଛି, ଜଗନ୍ନାଥଙ୍କ ମାଟିରେ ଠିଆ ହେଇଛି, ସେମିତି ମୋତେ ଅନୁଭୂତି ଆସୁଛି ଜାଗାରେ। ନଅ ଦିନରେ ଆମର ତ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛନ୍ତି। ପ୍ରଥମ ଦିନ ଆମର ମାଆମାନେ ସବୁ ଜଳଯାତ୍ରାରେ ଅଂଶଗ୍ରହଣ କଲେ, ତାପ୍ତି ନଦୀରୁ ସବୁଠାରୁ ପୁଣ୍ୟତମ ତୀର୍ଥ ତାପ୍ତି ନଦୀ
ଯିଏ ଗୁଜୁରାଟ ମାଟିରେ ପ୍ରବାହିତ ହେଉଛି ସେଇଠୁ ଜଳଧାରା ଆସିଲେ, ଆଉ ଆସିକରି ଏଠି ଭଗବାନଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଗଲେ। ସବୁ ମାଆ ମାନେ ହାତରେ ବୃନ୍ଦାବତୀଙ୍କର ମୂର୍ତ୍ତି ଧାରଣ କରି ନଗର ପରିକ୍ରମା କଲେ ପ୍ରଥମ ଦିନର କାର୍ଯ୍ୟକ୍ରମ, ଆଉ ଦ୍ୱିତୀୟ ଦିନ ଭଗବାନଙ୍କର ମୂର୍ତ୍ତି ସ୍ଥାପନ ହେଲା ପରେ ପରେ ସନ୍ଧ୍ୟା ସମୟରେ ଆମର ସବୁଦିନ ବ୍ୟାସଙ୍କ ଦ୍ୱାରା ହନୁମାନ ଚାଳିଶା ପାଠ, ଆଉ ସଂକ୍ଷିପ୍ତ ସୂଚନା ପରେ ପରେ ଭାଇମାନଙ୍କର ସହଯୋଗରେ ଆମେ ଶ୍ରୀରାମଚରିତ ମାନସ କଥାମୃତ ଚାଲୁଛି। ପ୍ରତ୍ୟେକ ଦିନ ପ୍ରଭୁଙ୍କର ସୁନ୍ଦର ଲୀଳା, ପ୍ରଥମ ଦିନ ଶଙ୍କର ଭଗବାନଙ୍କର ବିବାହ ଉତ୍ସବ, ଦ୍ୱିତୀୟ ଦିନ ଆମର ପ୍ରଭୁଙ୍କର ପ୍ରକଟ ଲୀଳା, ତୃତୀୟ ଦିନ ବିବାହ ଲୀଳା, ଚତୁର୍ଥ ଦିନ ବନବାସ ଲୀଳା, ପଞ୍ଚମ ଦିନ ଭରତ ମିଳନ ଲୀଳା, ଏମିତି ସବୁ ଲୀଳା ଚାଲି ପ୍ରଭୁଙ୍କ ରାଜ୍ୟାଭିଷେକ ପର୍ଯ୍ୟନ୍ତ, ନବମ ଦିନ ପର୍ଯ୍ୟନ୍ତ ଏ ଲୀଳା ଏମିତି ଚାଲିବେ। ଭଗବାନଙ୍କୁ ରାଜ୍ୟାଭିଷେକ କରିସାରିଲା ପରେ ଆମର କଥା ସମାପ୍ତି କରାଯିବ। ଓଡ଼ିଆରେ କହିବି ତ, ଆଜକୁ ଆମର ତିନି ଦିନ ହେଲା ଏ ରାମାୟଣ ରାମଚରିତ ମାନସ ଚାଲି ଆସିଛି। ପ୍ରଥମ ଦିନ କଳସ ଯାତ୍ରା ହେଲା, ସମସ୍ତ ଭଉଣୀମାନେ 500 ଭଉଣୀମାନେ ଏକାଠି ହୋଇ ତୁଳସୀ ପରିକ୍ରମା କଲେ। ପ୍ରଥମ ଦିନରେ ଆମର ଶିବ ବିବାହ ହେଲା ପରେ କାଲି ଆମର ଶିବ ବିବାହ କାଲି ହେଲା, ଆଉ ଆଜି ବର୍ତ୍ତମାନ ଶ୍ରୀ ରାମ ଜନ୍ମର ଉତ୍ସବ ପାଳିତ ହେଲା। ରାମ ଜନ୍ମରେ ବହୁତ ଭାଇ ଭଉଣୀମାନେ ଉତ୍ସାହିତ ସହିତ ପାଳନ କଲେ, ଆଉ କାଲି ଆମର ସୀତା ବିବାହର ବ୍ୟବସ୍ଥା ରଖାଯାଇଛି। ଆସନ୍ତା 17 ତାରିଖ ଦିନ ରବିବାର ଦିନ ଆମର ସ୍ୱାସ୍ଥ୍ୟକେନ୍ଦ୍ର ରଖାଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ଆମର ବିଭିନ୍ନ ପ୍ରକାର ଚିକିତ୍ସା ହେବ। ଯେଉଁ ଭାଇ ଭଉଣୀମାନେ ଆମର ଏ ଚିକିତ୍ସାରେ ଯୋଗ ଦେବାକୁ ଚାହୁଁଛନ୍ତି, ଆମର କାଉଣ୍ଟରରେ ନାମ ଲେଖାଇ ପାରିବେ। ଜୟ ଜଗନ୍ନାଥ। ଆମେ ଆଜକୁ 8 ବର୍ଷ ହେଲା ରାମଚରିତ୍ର ମାନସର ସବୁକିଛି ଯୋଜନା କରାଆସୁଛି। ଆମର ଏହି ଭାଇ ଭଉଣୀମାନଙ୍କ ସହିତ ବହୁତ ବଢ଼ିଆ ଆୟୋଜନ କରାହେଉଛି। ଏଠି ସମସ୍ତ ଭାଇ ଭଉଣୀମାନଙ୍କର ଆଶୀର୍ବାଦରେ ଭଗବାନ ଜଗନ୍ନାଥ ରାମ ଭଗବାନଙ୍କର ବହୁତ ବଢ଼ିଆ ଉତ୍ସବରେ ଆନନ୍ଦରେ ପାଳିତ ହେଉଛି। ଆମର ଏହି ଅନୁଷ୍ଠାନକୁ ସଦାସର୍ବଦା ସମସ୍ତଙ୍କର ଆଶୀର୍ବାଦ ଥାଉ, ଏତିକି କହି ମୋର। ଆମର ଏଠି 8 ବର୍ଷ ନେଇ ଆଜି ସୁଦ୍ଧା ରାମଚରିତ ମାନସ ଚାଲିଛି। ଆମେ ଏତେ ଦୂର ସୁଦୂର ଓଡ଼ିଶାରୁ ଆସିକିରି ଆମର ଜଗନ୍ନାଥ ପରମ୍ପରା ଜଗନ୍ନାଥ ସଂସ୍କୃତିକି ଆମେ ଗୁଜୁରାଟରେ ରହିକିରି ଆମେ ଯେଉଁ ବଞ୍ଚେଇକି ରଖିଛନ୍ତି, ଏଇଟା ଆମକୁ ବହୁତ ଭଲ ଲାଗୁଛି। ଏ ବି ସେଇ ପ୍ରଭୁ ଜଗନ୍ନାଥଙ୍କର ହିଁ ଆଶୀର୍ବାଦରେ ଇଏ ସବୁ ଚାଲୁଛି। ଆମେ ତ କିଛି ନୁହେଁ, ଆମେ ଖାଲି ନିମିତ୍ତ ମାତ୍ର, କିନ୍ତୁ ଆମର ଓଡ଼ିଶାର ଭାଇ ଭଉଣୀ ସମସ୍ତେ ଯେଉଁ ସମସ୍ତେ ମିଳିମିଶିକିରି ଏ ରାମଚରିତ ମାନସ ଆଜି କି 8 ବର୍ଷ ହେଲା ଆମେ ଚଲେଇ ଚାଲିଛୁ। ଆହୁରି ଭଗବାନଙ୍କ ପରେ ଆହୁରି ଆଗକୁ ଚାଲିବ, ଆଉ ଆମେ ଆହୁରି ଆଗକୁ ପ୍ରଗତି କରିବୁ। ଏଇ ଆଶା ନେଇକିରି ଆମର ସବୁ ଆମେ ଏକାଠି ହେଇକିରି ମିଳିମିଶିକି ଯେଉଁ ଓଡ଼ିଶା ସଂସ୍କୃତିକି ଆମେ ବଞ୍ଚେଇ ରଖିଛନ୍ତି, ଏଇଟା ହିଁ ବଡ଼ କଥା। ଆଉ ଭଗବାନଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେଉଛି। ଏହି ପରମ୍ପରା ଆହୁରି ଚାଲୁ, ଆହୁରି ଆଗକୁ ଆମର ଓଡ଼ିଶାର ଭାଇ ଭଉଣୀମାନେ ପ୍ରଗତି କରୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ କରୁ, କଲ୍ୟାଣ ହେଉ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, କୋଟି କୋଟି ଧନ୍ୟବାଦ। ଆପଣ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।